नमस्कार प्राइम टाइम डिबेट को आपन को स्वागत करछि अविनाश महापात्र मोदी एट सोशल मीडिया 2014 साधारण निर्वाचन रे कैंपेन रे अर्थात प्रचार रे सबुठु अधिक फायदा जदि कहा को मिलिथाय एवं को पार्टी को मिलिथाय एवं जो पार्टी सबुठु अधिक सोशल मीडिया उपरे मध्य फोकस देतिला भारतीय जनता पार्टी परवर्ती समय रे जहां फेसबुक रो टाउन हॉल मीटिंग 2015 मसीहा रे अमेरिका रे प्रधानमंत्री नरेंद्र मोदी करथिले फेसबुक रो जे फाउंडर तथा सीईओ मार्क जुकरबर्ग सहित ए सबु कोठना कोठी डिजिटल इंडिया रो कैंपेन कथा को आगला एवं हठात गतकाले एक ट्वीट प्रधानमंत्री को आसिला जे दिस संडे थिंकिंग ऑफ गिविंग अप माय सोशल मीडिया अकाउंट्स ऑन फेसबुक ट्विटर इंस्टाग्राम एंड यूट्यूब विल कीप यू ऑल पोस्टेड एवं ता परवर्ती समय रे सारा भारत रे ट्रेंड हला हैशटैग नो शर्ट ट्विटर रे पाखापाखी 96,000 रु अधिक ट्वीट मात्र कई घंटा मधे हला एवं आज आउ एक ट्वीट प्रधानमंत्री आसला दिस वोमेन्स डे आई विल गिव अवे माय सोशल मीडिया अकाउंट्स टू वोमेन हुज लाइफ एंड वर्क इन्स्पायर्स अस दिस विल हेल्प देम इग्नाइट मोटिवेशन इन मिलियंस ता सहित से आहरी उल्लेख करछन जे हैशटैग सी इन्स्पायर्स अस जदि कि सेबले किछि स्टोरी रहिछि ताले आपण आम सहित शेयर करि परबे दुई तीन टी कथा वर्तमान सामना करछु प्रधानमंत्री काही कि सोशल मीडिया रु दूरे रहबा पई निष्पत्ति नेले हला प्रथम कथा द्वितीय कथा एभली स्थिति रे प्रधानमंत्री ए निष्पत्ति कौन पाए जहाँ कहीं कौन पाए दुईटर अर्थ भी भिन्न एवं तृतीय कथा चाइना रे व्हाट्सएप को व्यवहार करा जाऊ नाही एभली किछि स्वदेशी आप आणुछंती कि सरकार एवं आउ एक बड़ घोषणा मार्च 8 तारीख विश्व महिला दिवस से अवसर रे प्रधानमंत्री ए वार्ता से दिन सरकार किछि बड़ घोषणा करिवे कि से दिगरे ना कोठी सीधा सळ कथाबार्ता माध्यम रे सरकार आगो को बढ़े ए बहु प्रश्न रहुची आजिर आलोचन रे मोदी एट सोशल मीडिया आम सहित आलोचन रे सामिल होती अमीय पांडव कांग्रेस रो मुखपात्र एवं सरोज सामल बीजेपी रो मुखपात्र उभय सोशल मीडिया रे मध्य बेस आक्टिव सबुठ बड़ कथ है श्रीयुक्त अमीय पांडव आपण आलोचना आज आरंभ करवा वर्तमान समय प्रधानमंत्री एभली एक निष्पत्ति डिजिटल इंडिया रो कथा कहते प्रधानमंत्री एवं सोशल मीडिया रे सबुठ आक्टिव राजनेता भाव में बेस ना रही 50 मिलियन प्रथम भारतीय भाव में 50 मिलियन अधिक फॉलोअर ट्विटर रे एभली समय प्रधानमंत्री यही निष्पत्ति कौन पाई देखो ये गोटे पर्सन यदि एमती किसी निष्पत्ति से नहीं था यहाँ तो राष्ट्र हित आद नुहे आम नहीं बहुत चिंता गुरुत्व दवा उचित यहाँ गोटे व्यक्तिगत निष्पत्ति जदि से किसी व्यक्तिगत निष्पत्ति नहीं मत आई डोंट थिंक जे यहाँ गोटे प्राइम टाइम डिबेट डिस्कशन रोटे जो देश प्रधानमंत्री से व्यक्तिगत निशी भी सामूहिक नियंतु देशर जे प्रधानमंत्री किसी भी गोटे निष्पत्ति नौकर जी गवर्नांस कथ कौन जी डिजिटल इंडिया कथ कौन जी कनेक्टिविटर कथ कौन जी टाउन हॉल अटेंड करती कथे परवर्ती समय केवल कांग्रेस सबुठ बड़ फायदा जदि 2014 कैंपेन किए नहीं ता मोदी और कहु सोशल मीडिया ही मध्यम था आपड़ी भाव में कौन से व्यक्तिगत व्यापार और प्राइम टाइम डिबेट्र टपिक हो पार ना देखो दुईटा कथ प्रथम कथा जे नहीं बहुत समालोचना मध्य करा जदि तर गोटे मनर भितरे गोटे थी जे गोटे यहाँ गोटे मोर सालभेसन मिलगला मत गोटे जी पाईली से पाईली आउे पशिबी बोली भाविथे कारण हि हाज नॉट येट मेनसन दि रिजन तेणु आम नहीं गोटे हाइपोथेटिकल बहुत कथा को डिस्कशन करने अपेक्षा मत लगे देखूँ दुईटा जिनस हम आम मोदी को कहूल जितेबले न्यूजीलैंड रे गोटे फायरिंग होगी के मरीगले अन्य देश में कौट गोटे एक्सीडेंट है से राति दुईटा तीन टे देखुचे से ट्विट करती कि दिल्ली में एत बड़ दंगा है ये बड़ गोटे मासाक्रे है गोटे पूरा जेनोसाइड भाला गोटे एत बड़ कार्नेज है एंड वी कुड नॉट सी ए सिंगल ट्विट जे प्रधानमंत्री से संपर्क रे सते जेमिति नै ट्वीट करले किंतु आफ्टर 69 आवर्स यस दैट इज व्हाट आई एम टेलिंग ना आपण राति 2:30 3:00 रे मते ट्वीट कर पंचो इफ इफ एन इंसिडेंट ऑकर्स इन अब्रॉड किंतु एठी नेशनल कैपिटल रे वेयर यू रिजाइड सेइट जते बेले इंसिडेंट होउची एंड यू जस्ट बिकम म्यूट स्पेक्टेटर राहुल गांधी कर भी ए प्रसंग रे ट्वीट आस्तिला जहां आज कांग्रेस मध्ये तांकर किछि नेतांकर प्रतिक्रिया थिला से कहितले जे सोशल मीडिया छाडंतुनी हेट्रेड छाडंतु एक्जेक्टली दैट इज व्हाट एवरी इंडियन सिटीजन दैट इज व्हाट वांट जे आपण जदि छाडीबा कथा कहुचंदी एट ऑल इन द इंटरेस्ट ऑफ द नेशन ताले आपण घृणा हिंसा
ଦଙ୍ଗା ଭଙ୍ଗା ବିଦ୍ୱେଷ ବିଭାଜନର ରାଜନୀତି ଛାଡ଼ନ୍ତୁ ନା, ସେଇଟା ଗୋଟେ ନେସନ ଇଣ୍ଟରେଷ୍ଟ ଆମେ ଜାଣିବୁ। ଆପଣ ସେଇଟାକୁ ଛାଡ଼ିଦେଲେ କ'ଣ କଲେ ଏବଂ ହେଇପାରେ ଠିକ ଅଛି ଯେ ତାଙ୍କୁ ଗୋଟେ କଥା ମୁଁ ଅବିନାଶ ବାବୁ କହିଦେବା ପାଇଁ ଚାହେଁ। ଏବେ ଗୋଟେ କମ୍ପିଟିସନ କଥା ଆସୁଥିଲା ବିଭିନ୍ନ ଗଣମାଧ୍ୟମରେ ମୁଁ ଦେଖୁଥିଲି, ଟ୍ରମ୍ପ ନା ମୋଦି କିଏ ଏକ ନମ୍ବର ସୋସିଆଲ ମିଡ଼ିଆରେ ଆକୁ ନେଇ ହେଉଥିଲା। ଯେହେତୁ ଟ୍ରମ୍ପ ଆସିଥିଲେ କ'ଣ ଗୋଟେ ବୁଝାମଣା ହେଇଥିବ, ତାଙ୍କର ବୋଧେ ଇଲେକ୍ସନ ଆସୁଛି, ତାଙ୍କର ଇଲେକ୍ସନ ସରିଗଲାଣି, ତାଙ୍କର ଇଲେକ୍ସନ ଆସୁଛି ବୋଧେ ସେଇଟା ତାଙ୍କୁ ଛାଡ଼ିଦେବା ପାଇଁ ସେ ଚାହୁଁଥିବେ ଯେ ସେ ଆଗକୁ ଟପି ଯାଆନ୍ତୁ। କିଛି ବି ହେଇଥାଇପାରେ, ମୋତେ ଲାଗେ ଯେ ଏଥିରେ ଆମେ ୱି ଡୋଣ୍ଟ ୱାଣ୍ଟ ଟୁ ସ୍ପେଣ୍ଡ ଆୱର ଟାଇମ। ଆହୁରି ଟପିକ ଅଛି ତାରି ଉପରେ, ମୁଁ ସେଇଥିପାଇଁ ଶ୍ରୀଯୁକ୍ତ ପାଣ୍ଡବ କହୁଛି, କାରଣ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସରୋଜ ସାମଲ ଯାହା ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ଛାଡ଼ିବେ ବା ଗୋଟିଏ ଦିନ ପାଇଁ ବିରତ ରହିବେ, ଏବଂ ଆଜିର ଯାହା ଟ୍ୱିଟ୍ ଥିଲା ସେ କହିଛନ୍ତି ଯେ ମହିଳାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସେ ଉତ୍ସର୍ଗ କରିବେ ଗୋଟିଏ ଦିନ ପାଇଁ। ଆଜିର ଟ୍ୱିଟ୍, କାଲି ତ କହିଥିଲେ ରବିବାର ଦିନ ପୁରାପୁରି ଛାଡ଼ିଦେବି ବୋଲି। ଇଏ ହେଲା ଦୁଇଟି କଥା। ତୃତୀୟ କଥା ହେଉଛି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ବିଭ୍ରାନ୍ତି କରୁଛି ଏବଂ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ? ଦେଖନ୍ତୁ ଅବିନାଶ ବାବୁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ଯାହା ଲାଟେଷ୍ଟ ଟ୍ୱିଟର ହ୍ୟାଣ୍ଡେଲ ମୁଁ ଚେକ୍ କରିଥିଲି ମୋଦିଜୀଙ୍କର, ସେଥିରେ ସେ ଲେଖିଛନ୍ତି ଦିସ୍ ଓମେନ୍ସ ଡେ ଆଇ ୱିଲ୍ ଗିଭ୍ ଆୱେ ମାଇ ସୋସିଆଲ ମିଡ଼ିଆ ଆକାଉଣ୍ଟ ଟୁ ଦୋଜ୍ ଓମେନ୍ ହୁଜ୍ ଲାଇଫ୍ ଆଣ୍ଡ ୱାର୍କ ଇନ୍ସପାୟାର ଅସ୍, ଦିସ୍ ୱିଲ୍ ହେଲ୍ପ ଦେମ୍ ଇଗ୍ନାଇଟ୍ ମୋଟିଭେସନ୍ ଇନ୍ ମିଲିୟନ୍। ଅର୍ଥାତ୍ ଓଡ଼ିଆରେ କହିଲେ ଏହିଭଳି ହେବ, ଆସନ୍ତା ଆନ୍ତର୍ଜାତିକ ମହିଳା ଦିବସ ଯେଉଁଟାକି March 8 ହେବ, ସେହି ଦିବସରେ ମୁଁ ମୋର ସାମାଜିକ ଗଣମାଧ୍ୟମ ଆକାଉଣ୍ଟକୁ ସେହି ପ୍ରେରଣାଦାୟୀ ମହିଳାମାନଙ୍କୁ ଅର୍ପଣ କରିବି ଯେଉଁମାନଙ୍କର କାର୍ଯ୍ୟ ଏବଂ ଜୀବନ ଆମକୁ ପ୍ରେରଣା ପ୍ରଦାନ କରେ। ଏହା ନିୟୁତ ନିୟୁତ ଲୋକଙ୍କର ପ୍ରେରଣାକୁ ଇନ୍ଧନ ଯୋଗାଇବ। ତେଣୁ ଏଇଟାକୁ ଯେତେବେଳେ ଆମେ ପଢ଼ୁଛନ୍ତି, ଏଥିରୁ ଆମେ ଏହି ସିଦ୍ଧାନ୍ତରେ ସ୍ପଷ୍ଟ ଭାବରେ ଉପନୀତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀ ସୋସିଆଲ ମିଡ଼ିଆକୁ ଛାଡ଼ୁନାହାନ୍ତି। କେବଳ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 8 March 8 ଅଛି, ତେଣୁ ଓମେନ୍ମାନଙ୍କୁ ସମ୍ମାନ ଜଣାଇ ଯେଉଁ ମହିଳାମାନେ ବହୁତ ସାଧାରଣ ପରିବାରରୁ ଆସିକି ଅସାଧାରଣ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ପ୍ରଥମ ଟ୍ୱିଟ୍ ଯାହା ଥିଲା ତାର ଉତ୍ତର ବିଜେପି ଏପର୍ଯ୍ୟନ୍ତ ହେଉନି। ଦିସ୍ ସଣ୍ଡେ ଥିଙ୍କିଂ ଅଫ୍ ଗିଭିଂ ଅପ୍ ପାଇଁ ସୋସିଆଲ ମିଡ଼ିଆ ଆକାଉଣ୍ଟ, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ୱିଟ୍ ହେଲା ଏବଂ 96,000 ଟ୍ୱିଟ୍ ପରେ ପରେ ଆଜି ଆଉ ଏକ ଟ୍ୱିଟ୍ ଆସିଲା ଯେଉଁଥିରେ ସେ ମହିଳା ଦିବସ କଥା କହିଲେ ଏବଂ March 8 ହେଉଛି ରବିବାର, March 8 ହେଉଛି ମହିଳା ଦିବସ। ପୂର୍ବ ଟ୍ୱିଟ୍ରେ ଥିଲା ରବିବାର, ପର ଟ୍ୱିଟ୍ରେ ହେଲା ମହିଳା ଦିବସ, କଥା ହେଲା ସେତିକି। ନାଇଁ, ସେଦିନ କହିଥିଲେ ଗିଭ୍ ଅପ୍ ଗତକାଲି, ଆଜି ଗିଭ୍ ଆୱେ। ନାଇଁ ଦେଖନ୍ତୁ, ଏଇଟା ହେଉଛି ଗିଭ୍ ଆୱେ। ସେ କହୁଛନ୍ତି ଯେ ଯେହେତୁ ଏ ଦେଶରେ ପାଖାପାଖି 50% ଲୋକ ହେଉଛନ୍ତି ମହିଳା, ତେଣୁ ଗୋଟିଏ ରାଷ୍ଟ୍ରର କେବେ ହେଲେ ବିକାଶ ଘଟିବ ନାହିଁ ମହିଳାମାନଙ୍କର ବିକାଶ ବିନା। ତେଣୁ ସେଥିପାଇଁ ଗୋଟିଏ ଦିନ ପାଇଁ ମାନ୍ୟବର ମୋଦିଜୀ ତାଙ୍କର ଟ୍ୱିଟର, ତାଙ୍କର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସେହିଭଳି ମହିଳା ଯେଉଁମାନେ ପ୍ରେରଣାଦାୟୀ ମହିଳା ହିସାବରେ ଏ ଦେଶରେ ଲବ୍ଧ ପ୍ରତିଷ୍ଠିତ ହୋଇଛନ୍ତି ସେଇମାନେ ସେଦିନ ସେ ଆକାଉଣ୍ଟକୁ ଡିଲ୍ କରିବେ, ମୋଦିଜୀ ଡିଲ୍ କରିବେ। ଅର୍ଥାତ୍ ପ୍ରଥମ ଏକ ଟ୍ୱିଟ୍ଟା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁଲ ଥିଲା, ଫାର୍ଷ୍ଟ ଟ୍ୱିଟ୍ ଯାହା ଥିଲା। ଦେଖନ୍ତୁ, ସେଇଟାର କ୍ଲାରିଫିକେସନଟା ସେକେଣ୍ଡ ଟ୍ୱିଟ୍ରେ ହିଁ ଦେଇଛନ୍ତି। ଭରଦ୍ୱାଜ ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ପ୍ରାଇମ୍ ଟାଇମ୍ ଡିବେଟ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ୍, 2007 ୟୁଟ୍ୟୁବ୍ରୁ ଆକାଉଣ୍ଟ ଏବଂ 2009 ଅନ୍ୟ ସବୁ ଯାହା ସୋସିଆଲ ମିଡ଼ିଆ ସାଇଟ୍ ରହିଛି ସେଇଥିରେ ଖୁବ୍ ଆକ୍ଟିଭ୍। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତା ଏବଂ ଏଇ ଯେଉଁ ଟ୍ୱିଟ୍, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡ଼ିଆ ଏକ ବିଭ୍ରାନ୍ତିକର ସ୍ଥିତିକୁ ଆସିଛି ଏବଂ ଦିଲ୍ଲୀ ହିଂସା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଲୋକ କହୁଛନ୍ତି କେଉଁଠି ନା କେଉଁଠି ସେଥିରୁ ହଟେଇବା ପାଇଁ ନଜର ଏଭଳି ଏକ ପ୍ରୟାସ କରାଯାଇଥାଇପାରେ ଯାହା କାଲିର ଟ୍ୱିଟ୍ ଥିଲା, ଆଉ କ'ଣ କାହିଁକି ଏଭଳି ଏକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଲେ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏଇଟା ଭାରି କନଫ୍ୟୁଜିଂ ମେସେଜ ଗୋଟେ ଦିଆଯାଇଛି। ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ସିଏ ସମସ୍ତ ପ୍ରକାରର ସୋସିଆଲ ମିଡ଼ିଆରୁ ଗୋଟେ ରିଟାୟାର କରିଯିବେ ଅଲମୋଷ୍ଟ, ତେଣୁକି ତା ଦେହରେ ଆପଣଙ୍କର ଫେସବୁକ୍ ରହିଲା, ହ୍ୱାଟ୍ସଆପ୍ ରହିଲା, ଇନଷ୍ଟାଗ୍ରାମ ରହିଲା, ଟ୍ୱିଟର ରହିଲା, ଲିଙ୍କଡ଼ିନ ରହିଲା, ସବୁ ପ୍ରକାର ସୋସିଆଲ ମିଡ଼ିଆ ରହିଲା। କିନ୍ତୁ ତାପରେ ବର୍ତ୍ତମାନ ସେ କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ରେ ସେ ତାଙ୍କର ଆକାଉଣ୍ଟକୁ ଉତ୍ସର୍ଗୀକୃତ କରିବେ ତାଙ୍କ ଉଦ୍ଦେଶ୍ୟ। କିନ୍ତୁ ଏଠି ମନେ ରଖିବା ଦରକାର ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଇଲେକ୍ସନ ଜିତିବା ସମୟ ଆସେ ସେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ହୁଅନ୍ତି ସୋସିଆଲ ମିଡ଼ିଆ କ୍ୟାମ୍ପେନ ଉପରେ, ଆଉ ତାଙ୍କର ସୋସିଆଲ ମିଡ଼ିଆ କ୍ୟାମ୍ପେନ ପ୍ରୋବାବ୍ଲି
ବୋଧେ ପୃଥିବୀରେ ସବୁଠୁ ଭଲ ୱେଲ୍ ମ୍ୟାନେଜ୍ ସୋସିଆଲ ମିଡିଆ କ୍ୟାମ୍ପେନ୍, କିନ୍ତୁ ତାପରେ ଦେଖାଯାଇଥିଲା କଣ, ସେଇ ଯୋଉ ଲକ୍ଷ ଲକ୍ଷ ଫେକ୍ ଆକାଉଣ୍ଟ ତିଆରି କରାହେଇଥିଲା ତାଙ୍କର ସୋସିଆଲ ମିଡିଆର ଟ୍ୱିଟ୍ ଗୁଡାକ ଅନ୍ୟାନ୍ୟ ଜିନିଷକୁ ରିଟ୍ୱିଟ୍ କରିବା ପାଇଁ, ଟ୍ୱିଟରର ଟ୍ରେଣ୍ଡିଂ ବଢେଇବା ପାଇଁ, ସେଗୁଡାକ ଧୀରେ ଧୀରେ ଦେଖାଗଲା ଯେ ସେମାନେ ଟ୍ରୋଲିଂ କରିବା ଆରମ୍ଭ କଲେ। ବିଲକୁଲ ବିଲକୁଲ, ଯୋଉଟାକି ପ୍ରାୟ ମାନେ ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯଦି ଟ୍ରୋଲ ସେ ଯାହା ଏଗେନ୍ଷ୍ଟ କରିଛନ୍ତି ସେ ଲୋକର ବିସ୍ତାର ନାହିଁ। ତେଣୁକରି ଆପଣ ଚିନ୍ତା କରିକି ଦେଖନ୍ତୁ ଯେ ସେ ହଠାତ୍ ଗୋଟେ ବାହାରିବା ନୋଟିସ ଦଉଛନ୍ତି, ୟା ପଛରେ ଦୁଇ ତିନିଟି କାରଣ ରହିଥାଇପାରେ। ଗୋଟେ ରହିଥାଇପାରେ ଯେ ସେ ପ୍ରୋବାବ୍ଲି ତାଙ୍କର ସେଇ ଯୋଉ ଟ୍ରୋଲ କରୁଥିବା ଲୋକମାନଙ୍କୁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ, ବା ଆପଣ ଦେଖିବେ କିଛି ଦେଶ ଅଛି ଦେଶରେ କି ଆପଣଙ୍କର ଏଇ ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡାକ ଇଲିଗାଲ, ବା ତା ଯଦି ବି ସେଟାକୁ ପ୍ରଚଳନ କରାଯାଇକି ବହୁତ ରେଷ୍ଟ୍ରିକ୍ଟ ୱେରେ ପ୍ରଚଳନ କରାଯାଇଛି। ଚୀନରେ ଶ୍ରୀଯୁକ୍ତ ମିଶ୍ର, ଚୀନରେ ଯେହେତୁ ହ୍ୱାଟ୍ସଆପ୍ ର ଯେଭଳି 2017 ଜୁନ୍ ପରଠୁ ସେମାନେ ବ୍ୟାନ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ ଭଳିଆ ଆଉ ଏକ ଆପ୍ ସେମାନେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ଭାରତରେ ମଧ୍ୟ ସେଭଳି କିଛି ବିକଳ୍ପର ବ୍ୟବସ୍ଥା କରୁଥାଇ ପାରନ୍ତି ସରକାର ବୋଲି? ସେଇଟା ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ପ୍ରଧାନମନ୍ତ୍ରୀ ଯଦି ଏଇସବୁ ମେନ୍ ଷ୍ଟ୍ରିମ୍ ର ସୋସିଆଲ ମିଡିଆକୁ ଯଦି ବର୍ଜନ କରୁଛନ୍ତି ତାହେଲେ ସେଭଳିଆ କିଛି ଗୋଟେ ରେଷ୍ଟ୍ରିକ୍ଟେଡ୍ ମିଡିଆ ଆସିବାର ସମ୍ଭାବନା ଅଛି କି? ଠିକ୍ ଅଛି ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ ଆସିବି ଆସିବି। ଅମିୟ ପାଣ୍ଡବ ଅଛନ୍ତି, ସରୋଜ ସାମଲ ଅଛନ୍ତି, ବିଜେପିର ମୁଖପାତ୍ର। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ସେପ୍ଟେମ୍ବର ମାସରେ ଯେତେବେଳେ ଆମେରିକା ଗସ୍ତ କରିଥିଲେ 2014 ନିର୍ବାଚନ ଜିତିବା ପରବର୍ତ୍ତୀ ସମୟରେ, ଏବଂ ସେ ଟାଉନ୍ ହଲ୍ ମିଟିଂରେ ଏଇ ସୋସିଆଲ ମିଡିଆ ସମ୍ପର୍କରେ ଯାହା ଭରଦ୍ୱାଜ ମିଶ୍ର ମଧ୍ୟ କହୁଥିଲେ ଯେ ନିର୍ବାଚନ ସମୟରେ ସବୁଠୁ ବଡ଼ ଅସ୍ତ୍ର ଯେଉଁ ସୋସିଆଲ ମିଡିଆକୁ କରିଥିଲା ଭାରତୀୟ ଜନତା ପାର୍ଟି, ଏବଂ ପ୍ରଧାନମନ୍ତ୍ରୀ ଯାହା କୁହାଯାଉଛି ଯାହାର ସପୋର୍ଟ ବା ଆଧାରରେ ବିଜୟ ଲାଭ କରିଥିଲେ ଏବଂ ଯାହାକୁ ଅତିମାତ୍ରାରେ ବ୍ୟବହାର କରି, କ'ଣ ଥିଲା ସେତେବେଳେ ସୋସିଆଲ ମିଡିଆକୁ ନେଇ ତାଙ୍କର ମତ, ତାପରେ ପୁଣି ଆଲୋଚନା ଜାରି ରଖିବା, ଶୁଣନ୍ତୁ ବାଇଟ। ତ ମୈନେ ୟେ ତ ସୋଚା ନହିଁ ଥା କି ସୋସିଆଲ ମିଡିଆ କା ମୁଝେ ଗଭର୍ଣ୍ଣାନ୍ସ ମେ ବି କାମ ଆ ସକ୍ତା ହେ। ମୈ ଜବ ସୋସିଆଲ ମିଡିଆ ସେ ଜୁଡ଼ା ତ ଏକ ଟେକ୍ନୋଲୋଜି କେ ପ୍ରତି ମେରି କ୍ୟୁରିଓସିଟି ରହତି ଥି କି ମୈ ବହୁତ ଜ୍ୟାଦା ପଢ଼ା ଲିଖା ନହିଁ ହୁଁ। ବହୁତ ମେରେ ପାସ୍ ବହୁ ସୌଭାଗ୍ୟ ନହିଁ ଥା କି ମୁଝେ କୋଇ ଜ୍ୟାଦା ଜ୍ଞାନ ଅର୍ଜିତ କର ସକୁଁ। ଲେକିନ ମେରି ଉସ୍ କମି କୋ ସୋସିଆଲ ମିଡ଼ିଆ ନେ ଭର ଦିଆ। ଆଜ ସୋସିଆଲ ମିଡ଼ିଆ କି ତାକତ ହେ କି କିସି ବି ସରକାର କୋ ଓ ଗଲତ କରତା ହେ ତୋ ରୋକତା ହେ, ଗଲତ କରନେ ସେ ଡରତା ହେ ଔର ଗଲତି ସୁଧାରନେ କା ଅବସର ପହଲେ 5 ସାଲ ମେ ଏକ ବାର ଚୁନାଓ କେ ବାଦ ହୋତା ଥା ଆର ହର 5 ମିନିଟ କେ ବାଦ ହୋତା ହେ। ସୁକ୍ତ ଅମିୟ ପାଣ୍ଡବ, ଯାହା ଆପଣ ଶୁଣିଲେ, ଯିଏ ଗଭର୍ଣ୍ଣାନ୍ସର କଥା କହୁଛନ୍ତି ଏବଂ ଯିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଏତେ ପାଠ ପଢ଼ିନି ଏବଂ ମୋତେ ଏଥିରୁ ବହୁ ନଲେଜ୍ ମିଳୁଛି ବିଭିନ୍ନ କ୍ଷେତ୍ରରେ, ଏ 47 ମିନିଟର ପୁରା ବାଇଟ୍ ଥିଲା, ତାକୁ ଆମେ କମ୍ପ୍ରେସ୍ କରୁଛୁ ଖୁବ କମ୍ ସମୟ ପାଇଁ, ଏଇଠି ଏଇ ଯେଉଁ ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଯେ କ'ଣ ଆଉ ଗୋଟିଏ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ରୋଲ୍ସ ବା ଯେଉଁ ହିଂସା ବା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଆଉ ଗୋଟେ କମ୍ପୋନେଣ୍ଟ ସାମ୍ନାକୁ ଆସୁଛି, ତାକୁ କେଉଁଟା କେଉଁଠି ଦୂରେଇବା ପାଇଁ ଏଭଳି ଏକ ପ୍ରୟାସ ହେଇଛି? ନାଇଁ ମୋତେ ଦେଖନ୍ତୁ, ଗତକାଲିର ଟୁଇଟ୍ ଆଉ ଆଜିର ଟୁଇଟ୍ରେ ଲାଗିଲେ ଯେ ପ୍ରଥମ ଟୁଇଟ୍କୁ ଯଦି ଆପଣ ବିଚାର କରିବେ ଯାହାକୁ ନେଇକରି ଆଜି ପୁରା ତମାମ ଗଣମାଧ୍ୟମ ଦିନସାରା ବ୍ୟସ୍ତ ରହିଲା, ସେଇଟା ଗୋଟେ ଜୁମଲା ବୋଲି ପ୍ରମାଣିତ ହେଲା, ଯେମିତି ତାଙ୍କର ଅନ୍ୟାନ୍ୟ ପୂର୍ବରୁ ଏସବୁ ଚକମା ସବୁ ଦେଖାଯାଏ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା ଯେ ଆମେ 2ଟି ଘଟଣା ଯଦି ଆପଣଙ୍କର ଅବିନାଶ ବାବୁ ମନେଥିବ, ପ୍ରଥମ କଥା ହେଲା ଯେ ଗୌରୀ ଲଙ୍କେଶଙ୍କୁ ଯେତେବେଳେ ହତ୍ୟା କରାଗଲା ଏବଂ ଗୌରୀ ଲଙ୍କେଶଙ୍କ ହତ୍ୟା ସପକ୍ଷରେ ତାଙ୍କୁ ଗୋଟେ ମାଇକ୍ କୁତି ବୋଲିକରି କହିକିରି ଲେଟ୍ ଅସ୍ ସେଲିବ୍ରେଟ୍ ବୋଲି କହିକିରି ଯେଉଁ ଜଣେ ଉଭ୍ରାନ୍ତ ଯୁବକ ଏଭଳିଆ ବକ୍ତବ୍ୟ ଦେଲେ, ତାଙ୍କୁ ମଧ୍ୟ ମୋଦିଜୀ ତାଙ୍କ ଟ୍ୱିଟରରେ ଫଲୋ କରୁଥିଲେ। ଆମେ ଏବେ ଦେଖିଲୁ ଯେ ଶାହିନବାଗରେ ଯେଉଁ ଜଣେ ଭଦ୍ର ମହିଳା ବିଜେପିର କାର୍ଯ୍ୟକର୍ତ୍ତା, ସିଏ ବୁର୍ଖା ପିନ୍ଧିକିରି ତା ଭିତରେ ଯାଇକିରି ପୁରା ରାତି କଟେଇକିରି କ'ଣ ରେକର୍ଡ଼ିଂ କରୁଥିଲେ, ପରେ ଧରା ପଡ଼ିବାରୁ ପୋଲିସ ହାତରେ ତାଙ୍କୁ ହସ୍ତାନ୍ତର କରାଗଲା ଏବଂ ବହୁତ ତମାମ ସମାଲୋଚନାର ଶିକାର ସେ ହେଲେ, ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲରେ ଫଲୋ କରୁଛନ୍ତି। ତ ଏଇଭଳି ଯେଉଁ ଏଇଟା ଏଇଟା ଇଟ୍ ଗିଭ୍ସ ଏ ଭେରି ରଙ୍ଗ ମେସେଜ୍ ୟୁନୋ ସାରା ଦେଶରେ, ଯେ ତମେ ଏଇଭଳି ବ୍ୟକ୍ତିମାନଙ୍କୁ ଫଲୋ କରୁଛ ପ୍ରାଇମ୍ ମିନିଷ୍ଟର ନିଜେ, ଯେଉଁମାନଙ୍କର ସୋସିଆଲ କ୍ରେଡ଼ିବିଲିଟିଟା ଏଇଟା।
ତ ମୋ ମୋତେ ଲାଗୁଛି ହୁଏତ ହୁଏତ ମୁଁ ଆଇ ଆମ୍ ଷ୍ଟିଲ୍ ଇନ୍ ଡାଉଟ୍ ବହୁତ ସନ୍ଦେହ ସଂଶୟ ଭିତରେ ଯେ ହୁଏତ ସେ ଏଇ ଯେଉଁ ଅଭିଯୋଗ ଏଥିରୁ ସେ ମୁକୁଳିବାକୁ ଚାହୁଁଥିବେ କିମ୍ବା ଆଉ ଗୋଟେ ଚର୍ଚ୍ଚାରେ ରହିବା ପାଇଁ ହଡ଼ଚମଟ ରହିବା ପାଇଁ ବିଭିନ୍ନ ବିଫଳତାକୁ ଲୁଚିବା ପାଇଁ ବେଳେବେଳେ ଏମିତି କସରତ ରାଜନୀତିକ ଲୋକମାନେ କରିଥାନ୍ତି ଶ୍ରୀଯୁକ୍ତ ସାମଲ ଆପଣଙ୍କ ପ୍ରତିକ୍ରିୟା ନେବି ବର୍ତ୍ତମାନ ସମୟରେ ଯାହା ଶ୍ରୀଯୁକ୍ତ ପାଣ୍ଡବ କହୁଥିଲେ ଯେ କେଉଁଠି ନା କେଉଁଠି ଏକ ସଚେତନତା ସୃଷ୍ଟି କରିବା ଯେଉଁମାନେ ଟ୍ରୋଲ୍ସ ଅନେକ ସମୟରେ ହ୍ୱାଟ୍ସଆପ୍ ୟୁନିଭର୍ସିଟି କଥା ଉଠୁଛି ଏବଂ ଯେଉଁମାନେ ଟ୍ରୋଲ୍ସଙ୍କ କଥା ଉଠୁଛି ତା ପରବର୍ତ୍ତୀ ସମୟରେ ଯେଉଁମାନେ ଭୁଲ୍ ଇନଫର୍ମେସନ୍ ଦେଉଛନ୍ତି ଫେକ୍ ନ୍ୟୁଜ୍ର କଥା ଉଠୁଛି ମିସ୍ଲିଡ୍ ଅଫ୍ ନ୍ୟୁଜ୍ର କଥା ଉଠୁଛି ମିସ୍ଲିଡ୍ ଅଫ୍ ଇଭେଣ୍ଟର କଥା ଉଠୁଛି ଜଣେ ଯେଉଁ ବୟାନବାଜି ସବୁ ଚାଲିଛି ସୋସିଆଲ୍ ମିଡ଼ିଆରେ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଉଛି ତେଣୁ ଗୋଟିଏ ଭଲ ଦିଗ ଥିବାବେଳେ ବହୁ ଖରାପ ଦିଗ ସାମ୍ନାକୁ ଆସିଲାଣି ସେସବୁ ଗୋଟେ ବଡ଼ ଦିଗ କି ଦେଖନ୍ତୁ ଅବିନାଶ ବାବୁ ମୁଁ ଏଠି ଅତି ସ୍ପଷ୍ଟ ଭାବରେ କହୁଛି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କମ୍ପାରିଜନ୍ ଚାଇନା ସାଙ୍ଗରେ କରାହେଉଥିଲା ଆମେ ବୁଝିବା ଦରକାର ଚାଇନା ଏବଂ ଭାରତ ଭିତରେ ଗୋଟେ ମୌଳିକ ବ୍ୟବଧାନ ଅଛି ମୌଳିକ ପ୍ରଭେଦ ଅଛି ଚାଇନାରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନାହିଁ ସେଠି ଗଣତନ୍ତ୍ର ନାହିଁ ସେଠି ଅଛି କ'ଣ କମ୍ୟୁନିଜିମ୍ ଅଛି ସାମ୍ୟବାଦ ଅଛି କିନ୍ତୁ ଆମ ଦେଶରେ ଗଣତନ୍ତ୍ର ଅଛି ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ନିଜର ମତବ୍ୟକ୍ତ କରିବା ପାଇଁ ଆଉ ସବୁଠୁ ବଡ଼ ପ୍ଲାଟଫର୍ମ ଆଜି ଯଦି କିଛି ଥାଏ ମତବ୍ୟକ୍ତ କରିବାର ସେ ହେଉଛି ସୋସିଆଲ୍ ମିଡ଼ିଆ ତେଣୁ କୌଣସି ପ୍ରକାର ସରକାରଙ୍କ ମନରେ ନାହିଁ ଏମିତି ଗୋଟେ ଚିନ୍ତାଧାରା ଯେ ଏଠି ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାହବ କିନ୍ତୁ ନମୋ ଆପ୍ କଥା ତ କୁହାହଉଛି ନାଇଁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା କଥା କେହି କହୁନାହାନ୍ତି ସୋସିଆଲ ମିଡ଼ିଆ ବ୍ୟାନ୍ ହବ ଆଉ ଦ୍ୱିତୀୟ କଥା ଯେଉଁ କହୁଥିଲେ କଣ୍ଟ୍ରୋଲ ରହିବ ନାଇଁ ମୁଁ ଯାଉଛି ସେଠିକି ଦେଖନ୍ତୁ ଆପଣ ଯେଉଁ କହୁଥିଲେ ଇନଫର୍ମେସନ୍ ଜାଗାରେ ମିସ୍ଇନଫର୍ମେସନ୍ ହେଉଛି ଦେଖନ୍ତୁ ଏନି ଟେକ୍ନୋଲୋଜିକୁ ନେଇକି ଦୁଇ ପ୍ରକାର ଲୋକ ଅଛନ୍ତି ଯେଉଁଟାକୁ ଫିଲୋସଫର ମାନେ ଯେଉଁଟାକୁ ସାଇଣ୍ଟିଷ୍ଟ ମାନେ ଆଜିକା ଦିନରେ କହୁଛନ୍ତି ଗୋଟେ ପ୍ରକାର ଲୋକ ହେଲେ ଆଲଫା ମ୍ୟାନ୍ ଆଉ ଗୋଟେ ପ୍ରକାର ଲୋକ ହେଲେ ବିଟା ମ୍ୟାନ୍ ଆଲଫା ମ୍ୟାନ୍ କ'ଣ କରନ୍ତି ସେମାନେ ଟେକ୍ନୋଲୋଜିର ସଦ୍ ଉପଯୋଗ କରନ୍ତି ଆଉ ବିଟା ମ୍ୟାନ୍ କେଉଁମାନେ ଯେଉଁମାନେ ଟେକ୍ନୋଲୋଜିର ଅସଦ୍ ଉପଯୋଗ ଅଛନ୍ତି ତେଣୁ ଯେଉଁ ଦିନଠାରୁ ପୃଥିବୀ ପୃଷ୍ଠକୁ ଟେକ୍ନୋଲୋଜି ଆସିଛି କିଛି ଲୋକ ଟେକ୍ନୋଲୋଜିର ସତ୍ ଉପଯୋଗ କରିଛନ୍ତି କିଛି ଲୋକ ଅସଦ୍ ଉପଯୋଗ କରିଛନ୍ତି ଦେଖନ୍ତୁ ସେମିତି ଆପଣ ଏନି ଟେକ୍ନୋଲୋଜି ଦେଖନ୍ତୁ ସବୁ ଆପଣ କରିପାରିବେ ଆଟମ୍ ବମ୍ ଯେଉଁ ଟେକ୍ନୋଲୋଜି ଉପରେ ଅଛି ଧରନ୍ତୁ ଆପଣଙ୍କର ନ୍ୟୁକ୍ଲିୟର ଫିସନ୍ ଟେକ୍ନୋଲୋଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଢାଞ୍ଚାର ପ୍ରଭାବିତ ହେଉନାହାନ୍ତି ମୁଁ ଆପଣଙ୍କ କଥା ବୁଝିପାରିଲିନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ହ୍ୱାଟ୍ସଆପ୍ ଯେମିତି ବ୍ୟାନ୍ କରାଯାଇଛି ଆହୁରି କିଛି ଦେଶ ରହିଛି ସବୁଠି ବହୁ ସୋସିଆଲ୍ ମିଡ଼ିଆ ଉପରେ ନିୟନ୍ତ୍ରଣ ରଖାଯାଇଛି ସେଇଭଳି ଢାଞ୍ଚାରେ ପ୍ରଭାବିତ ହେଉଛନ୍ତି କି ପ୍ରଧାନମନ୍ତ୍ରୀ ଆଦୌ ପ୍ରଧାନମନ୍ତ୍ରୀ ସେ ଢାଞ୍ଚାରେ ପ୍ରଭାବିତ ହେଉନାହାନ୍ତି ଠିକ୍ ଅଛି ଭରଦ୍ୱାଜ ମିଶ୍ରଙ୍କମେଣ୍ଟଟା କ୍ଲାରିଫାଏ କରୁଛି ଯେହେତୁ ଏ ଦେଶରେ 50% ଲୋକ ହେଉଛନ୍ତି ମହିଳା ପ୍ରେରଣାଦାୟୀ ମହିଳା ସେଇଦିନ କ'ଣ କରିବେ ପ୍ରଧାନମନ୍ତ୍ରୀଙ୍କର ସୋସିଆଲ୍ ମିଡ଼ିଆ ଆକାଉଣ୍ଟଟାକୁ ସେଇଦିନ ଟେକ୍ ଓଭର କରିବେ ଏଇ କଥା ସେ କହିଛନ୍ତି ଆଜିକା ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ସୋସିଆଲ୍ ମିଡ଼ିଆ ଆକାଉଣ୍ଟକୁ କେଉଁଠି ନା କେଉଁଠି ପରିଚାଳନା କରୁଛନ୍ତି ପ୍ରଥମ ଟ୍ୱିଟ୍ରେ ଖୁବ୍ ସୁନ୍ଦର ଭାବରେ ଯାହା ଆଜି କଲେ କାଲି କରିପାରିଥାନ୍ତେ କେଉଁଠି ନା କେଉଁଠି ତାକୁ ନେଇକି ସେତିକି ଦ୍ୱନ୍ଦ୍ୱ ନ ଉପୁଜୁ ଏବଂ ଆଜି ତା'ର କ୍ଲାରିଫିକେସନ୍ ଦିଆ ନଯାଉ ଭରଦ୍ୱାଜ ମିଶ୍ର ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିଶ୍ର ଏବେ ଆଉ ଗୋଟିଏ ଚର୍ଚ୍ଚା ତାହା ହେଉଛି ସ୍ୱଦେଶୀ ଆପ୍ ଆଉ ଦ୍ୱିତୀୟ ହେଲା ଫେସବୁକ୍ ଇନଷ୍ଟା ହ୍ୱାଟ୍ସଆପ୍ ଭଳି ଆଉ ଏକ ନୂଆ ବିକଳ୍ପ ଯାହା ଆପଣ ମଧ୍ୟ କହୁଥିଲେ ଏକୁ ଛାଡ଼ି ଏଇ ଯେଉଁ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ହିଂସା ଦ୍ୱେଷ ଗୋଟିଏ ପ୍ରକାରର ଯେଉଁ ଭ୍ରମାତ୍ମକ ଧାରଣା ଫେକ୍ ନ୍ୟୁଜ୍ ଏସବୁକୁ ଗ୍ରାସ କରିଛି କେଉଁଠି ନା କେଉଁଠି ସୋସିଆଲ୍ ମିଡ଼ିଆ ତାର ଏକ ବଡ଼ ପ୍ରଭାବ ରହୁଛି ତେଣୁ ତାର ବିକଳ୍ପ ଖୋଜୁଛନ୍ତି କି ସରକାର ଦେଖନ୍ତୁ ନିଶ୍ଚିତ ଭାବରେ ସନ୍ଦେହ ତ ଆମ ମନରେ ଆସୁଛି କାହିଁକି ନା ଆମକୁ ଲାଗୁଛି ଯେ ଯୋଉ ମିଡ଼ିଆକୁ କଣ୍ଟ୍ରୋଲ କରାଯାଇଛି ବର୍ତ୍ତମାନ ଇଣ୍ଡିଆରେ ଯୋଉ ଆମର ଇଲେକ୍ଟ୍ରୋନିକ ମିଡ଼ିଆ ହଉ କି ପ୍ରିଣ୍ଟ ମିଡ଼ିଆ ହଉ ଯଦି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ କିଏ କଣ କହିଲା ବା ସମାଲୋଚନା କଲା କେନ୍ଦ୍ର ସରକାରଙ୍କୁ ଏନ୍ଡିଟିଭି ଭଳିଆ ସଂସ୍ଥାକୁ ସେମାନେ ଇନକମ୍ ଟ୍ୟାକ୍ସ ରେଟ୍ ଠୁ ଅନ୍ୟାନ୍ୟ ପ୍ରକାର ରେଟ୍ ଠୁ ଭିନ୍ନ ଭିନ୍ନ ପ୍ରକାରର ଧମକ ଚମକ ଦିଆଯାଇଛି ତାଙ୍କୁ ଅତୀତରେ କିନ୍ତୁ ଯଦି ସୋସିଆଲ ମିଡ଼ିଆକୁ ସେଇଭଳିଆ ଭାବରେ କଣ୍ଟ୍ରୋଲ କରିବା ପାଇଁ ସେ ଚାହୁଁଛନ୍ତି ଆଉ ସୋସିଆଲ ମିଡ଼ିଆକୁ ଏଭଳିଆ ଭାବରେ ୟୁଜ୍ କରିବାକୁ ଚାହୁଁଛନ୍ତି ଯେ ଯୋଉଥିରେ କି ତାଙ୍କର ସରକାରଙ୍କର ସମାଲୋଚନା ନ ହେବ ତାହେଲେ ସେଇଟା ଆମର ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିପଦ ସଂକେତ କାହିଁକି ନା ଯୋଉ ଫ୍ରିଡମ୍ ଅଫ୍ ସ୍ପିଚ୍ ଯୋଉଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସେଇଟା ଆଫେକ୍ଟେଡ୍ ହବ ସେଥିରେ କିନ୍ତୁ ଯଦି ସେମାନେ ୟାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବା ଯଦି ପ୍ରଧାନମନ୍ତ୍ରୀ ମାନ୍ୟବର କହୁଛନ୍ତି ଯେ ଆଜିଠାରୁ ସେ ନିଜେ ଆଉ ମ୍ୟାନେଜ୍ କରିବେନି ଆଉ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଠୁ ନେଇକିରି ମହିଳାମାନେ ତାଙ୍କର ଆକାଉଣ୍ଟକୁ ମ୍ୟାନେଜ୍ କରିବେ ତାହେଲେ ତାର କୌଣସି ଅସୁବିଧା ନାହିଁ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ କିନ୍ତୁ ତା ସହିତ ମୁଁ ଏତିକି କହିବାକୁ ଚାହିଁବି
ଯଦି କୌଣସି ଭାବରେ ବି ସେମାନେ ଚିନ୍ତା କରୁଥିବେ ଯେ ଯେମିତି ୟୁନାଇଟେଡ୍ ଆରବ ଏମିରେଟ୍ସ ହଉ, ଆପଣଙ୍କର ସୌଦି ଆରବ ହଉ, ଚାଇନା ହଉ, ଏମିତି ବହୁତ ଦେଶ ଅଛି ଯୋଉ ଦେଶରେ କି ସୋସିଆଲ ମିଡିଆକୁ ଗୋଟେ ପ୍ରକାର ନିୟନ୍ତ୍ରିତ ଭାବରେ ରଖାଯାଇଛି, କୋଉଟା ସେଥିରେ ପବ୍ଲିଶ ହବ କୋଉଟା ହବନି, ତା ଦେହରେ ଗୋଟେ ପ୍ରକାରର ମେଟା ଡାଟା ଲଗାଯାଉଛି ଯୋଉଥିରେ କି ସେଭଳିଆ କୌଣସି ଶବ୍ଦକୁ ସେ ଫିଲ୍ଟର କରିଦବ ଆଉ ପୋଷ୍ଟ କରିବାକୁ ଦବନି। ଯଦି ସେଭଳିଆ କିଛି ପରିସ୍ଥିତି ଆମ ଦେଶରେ ଉପୁଜିବାକୁ ଯାଉଛି ତାହେଲେ ସେଇଟା ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ରାଇଟ୍ କୁ ଭାୟୋଲେଟ୍ କରିବ ଆଉ ଏଇଟା ଆମ ଦେଶର ଗଣତନ୍ତ୍ର ପାଇଁ ଜମା ଶୁଭଜନକ ନୁହେଁ। ତା ସହିତ ଆପଣ ଜିନିଷ କହୁଛନ୍ତି ଯୋଉ ଟ୍ରୋଲିଂ ହଉଛି, ଯୋଉ ନେଗେଟିଭ ଜିନିଷ ହଉଛି ସୋସିଆଲ ମିଡିଆରେ, ତା ପାଇଁ ଆମର ତ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଅଛି, ଆମର ପାର୍ଲାମେଣ୍ଟରେ ଆମେ ନୂଆ ସାଇବର ଲ ତିଆରି କରିପାରିବା, ଦଣ୍ଡବିଧାନ କରିପାରିବା, ସୋସିଆଲ ମିଡିଆକୁ ରେଷ୍ଟ୍ରିକ୍ଟ କରିବା କୌଣସି ରିକ୍ୱାୟାରମେଣ୍ଟ ବର୍ତ୍ତମାନ ଭାରତବର୍ଷରେ ନାହିଁ। ଯୋଉ କଥା ଶ୍ରୀଯୁକ୍ତ ପାଣ୍ଡବ ଯାହା ଭରଦ୍ୱାଜ ମିଶ୍ର କହୁଛନ୍ତି ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ କଥା ବର୍ତ୍ତମାନ ସମୟରେ ଯଦି ଆମେ ରେଷ୍ଟ୍ରିକ୍ଟ କରୁଛନ୍ତି କେଉଁଠି ନା କେଉଁଠି ତାହା ଆସୁଛି। ଆଉ 2018 ଆଉ ଗୋଟିଏ ବଡ଼ ସୂଚନା ଦେବା ପାଇଁ ଚାହୁଁଛି, ବାରାଣାସୀର ଗୋଟିଏ ସଭାରେ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଥିଲେ କିଛି ଲୋକଙ୍କର ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ଭଦ୍ର ସମାଜର ନୀତି ବିରୋଧରେ ଯାଉଛି। ଅର୍ଥାତ୍ 2019 ନିର୍ବାଚନ ପୂର୍ବରୁ ହିଁ ଥିଲା, ଆସନ୍ନ ଥିଲା, ଏବଂ ସେଇ କମେଣ୍ଟକୁ ନେଇକି ବହୁଦିନ ଧରି ଚାଲିଥିଲା ଚର୍ଚ୍ଚା ଏବଂ କାହା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ, କିଏ ଏଭଳି ଭଦ୍ର ସମାଜର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କେଉଁମାନେ କରୁଛନ୍ତି। ଏବଂ ଆଜି ପୁଣି ଥରେ ସେଇ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ କାହା ଉଦ୍ଦେଶ୍ୟରେ ଏଭଳି ଏକ ପ୍ରସ୍ତାବ କେଉଁମାନଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ଏଭଳି କରିଛନ୍ତି। ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇଟା ଚୋର କହୁଛି ଚୋରକୁ ଧର ଭଳି ଅବସ୍ଥା। ହ୍ୱାଟ୍ସଅପ୍ ୟୁନିଭର୍ସିଟିର କେଉଁମାନେ ତା'ର ପ୍ରତିଷ୍ଠାତା, ତା'ର ପ୍ରଚାରକ, ତା'ର ପ୍ରବର୍ତ୍ତକ, ତା'ର ପୃଷ୍ଠପୋଷକ, ଏଇଟା ଯଦି ବ୍ୟାକ୍ଗ୍ରାଉଣ୍ଡକୁ ଯିବେ ତାହେଲେ ଏଭ୍ରିଥିଙ୍ଗ ୱିଲ୍ ବି ଭେରି କ୍ଲିୟର ଯେ ଯେଉଁମାନେ ଏକଥା କହୁଛନ୍ତି ସେମାନେ ଯଦି ଏକଥା ନିଜେ କହିବେ ତାହେଲେ ଏଇଟା ଶୋଭା ପାଏ ନା। ଏବଂ ଫେକ୍ ନ୍ୟୁଜ୍ର ଯେଉଁ କନସେପ୍ଟ, ତାକୁ ଯେଉଁଭଳି ସ୍ପ୍ରେଡ୍ କରାହେଉଛି, ପୁରା IT ସେଲ୍ ଗଠନ କରାଯାଇକରି, ମୋତେ କୁହନ୍ତୁ ଯେ ପୁରା ପିପୁଲ୍ ଆର୍ ଡେପ୍ଲଏଡ୍ ଟୁ ସ୍ପ୍ରେଡ୍ ଫେକ୍ ନ୍ୟୁଜ୍, ଏବଂ ତା'ର ଯେଉଁ କନ୍ସିକ୍ୱେନ୍ସେସ୍ ହେଉଛି ଆପଣ ୟୁ ନୋ ଡିଷ୍ଟିଙ୍କ୍ଟଲି ଭିଜିବୁଲ୍, ଆମ ସାଙ୍ଗରେ ଆମ ଆଖି ସାମ୍ନାରେ ତା'ର ଅସଂଖ୍ୟ ଉଦାହରଣ ବର୍ତ୍ତମାନ ମହଜୁଦ ଅଛି। ତେଣୁ ମୋତେ କୁହାଯାଉ, ଆମେ ନିଶ୍ଚୟ ଆଶା କରିବା ଯେ ଏଥିରେ ଶାଳୀନତା ରହିବା ଦରକାର, କିନ୍ତୁ ଯେଉଁ ଚାରିଟି ବିଗିନ୍ସ ଫର୍ ହୋପ୍ ଯିଏ କଥା କ୍ୟାମ୍ପେନ୍ କରୁଛନ୍ତି, ଯିଏ କଥା କହୁଛନ୍ତି, ସେ ନିଜେ ମଧ୍ୟ ଦେଖିବା ଦରକାର ଯେ ସିଏ ଯାହାଙ୍କୁ ସବୁ ଫଲୋ କରୁଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ, ତାଙ୍କର ଯେଉଁମାନେ ଅତି ନିବିଡ଼ ଏବଂ ନିକଟତର, ସେମାନଙ୍କର ଆପ୍ରୋଚ୍ କ'ଣ, ସେମାନଙ୍କ ଷ୍ଟାଣ୍ଡ ଷ୍ଟେଟମେଣ୍ଟ ଷ୍ଟାଣ୍ଡାର୍ଡ଼ କ'ଣ। କିଛି ଦିନ ତଳେ ଅମିତ ଶାହାଙ୍କର ସେଇ ବୟାନ ଆସିଥିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପରେ ଅମିତ ଶାହା ନିଜେ ସ୍ୱୀକାର କଲେ ଯେ କିଛି ଦଳୀୟ ନେତାଙ୍କର ଯେଉଁ କଥାବାର୍ତ୍ତା ବା ସେମାନଙ୍କର ଯାହା ଭାଷଣବାଜି କରିଥିଲେ ତାହା ଠିକ୍ ନଥିଲା, ଏବଂ ତା'ର ପରିଣାମ ସ୍ୱରୂପ ବିଜେପିକୁ ସୁକ୍ତ ସରୋଜ ସାମଲ ଏକଥା ଅମିତ ଶାହା ସ୍ୱୀକାର ମଧ୍ୟ କରିଛନ୍ତି ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ପରେ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଦଳୀୟ କର୍ମୀ ତା ସହିତ ସାମଗ୍ରିକ ଭାବରେ ପୁରା ଦେଶବାସୀଙ୍କୁ ଯେ ଏଇ କ୍ଷେତ୍ରରେ କେଉଁଠି ନା କେଉଁଠି ନିୟନ୍ତ୍ରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରୟାସ କରିଛନ୍ତି? ନାହିଁ, ଦେଖନ୍ତୁ ଅବିନାଶ ବାବୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନଟି ମୋର କଂଗ୍ରେସ ବନ୍ଧୁଙ୍କୁ ପଚାରୁଥିଲେ, ଅମୀୟ ଭାଇଙ୍କୁ ପଚାରୁଥିଲେ ଯେ ଭଦ୍ର ସମାଜରେ ଏ ଭାଷା ସ୍ପୃହଣୀୟ ନୁହେଁ। ଦେଖନ୍ତୁ, ସମାଜ ଭଦ୍ର, କିନ୍ତୁ ଭଦ୍ର ସମାଜରେ କିଛି ଅଭଦ୍ର ଲୋକ ଅଛନ୍ତି, ସେଇ ଅଭଦ୍ର ଲୋକମାନେ ହିଁ ଏମିତି ଅଭଦ୍ର ଚିତ୍ର ବ୍ୟବହାର କରନ୍ତି ବା ପୋଷ୍ଟିଂ କରନ୍ତି, ତେଣୁ ସେଟାକୁ ସମସ୍ତେ ଅପୋଜ୍ କରିବେ। ଅମିତ ଶାହା ସେଇ କଥା ହିଁ କହୁଥିଲେ। ଆଉ ଦ୍ୱିତୀୟ କଥା, ଯେଉଁ ମୋର ବିଜେଡି ବନ୍ଧୁ କହୁଥିଲେ, ଭରଦ୍ୱାଜ ମିଶ୍ର କହୁଥିଲେ ଯେ କ'ଣ ହେଲା ଯେ ସବୁ ନ୍ୟାସନାଲ ଲେବୁଲରେ ଦେଖିବେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସେ କହୁଛନ୍ତି କ'ଣ ଯେ ରୁଲିଂ ଏଷ୍ଟାବ୍ଲିଶମେଣ୍ଟ ଡୋମିନେଟ୍ କରିଦେଲା, ତାଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ କି କଟେଲ କରିଦେଲା। ବୋଧେ ସିଏ ଜାଣିନାହାନ୍ତି ଫ୍ରିଡମ୍ ଅଫ୍ ସ୍ପିଚ୍ କି କଟେଲ କେବେ ହେଲେ ଗଭର୍ଣ୍ଣମେଣ୍ଟ କରେ ନାହିଁ, ହେଲା। ତେଣୁ ସେହି ହିସାବରେ ସେ ଭୁଲ ତଥ୍ୟ ଦେଉଛନ୍ତି। ଆଉ ଯଦି ସେ ତଥ୍ୟ ସିଏ ଦେଉଛନ୍ତି ସେଠି, ସେ ତଥ୍ୟ ବି ଓଡ଼ିଶା ପରିପ୍ରେକ୍ଷୀରେ ଆପ୍ଲିକେବୁଲ୍ ହେବ। ଯଦି ସେଠି ମୋଦି ସବୁ ଜିନିଷକୁ କଣ୍ଟ୍ରୋଲ କରିଦେଲେ ତାହେଲେ ଓଡ଼ିଶାରେ ଯେତେ ପ୍ରିଣ୍ଟ ମିଡ଼ିଆ ଅଛି, ଓଡ଼ିଶାରେ ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ତା'ର ନବୀନାଇଜେସନ୍ ହେଇଛି ନା ନାହିଁ, ନବୀନକରଣ ତା'ର ହେଇଛି ନା ନାହିଁ, ନବୀନ ବାବୁ ତା ଉପରେ ଇମ୍ପାକ୍ଟ ପକାଉଛନ୍ତି ନା? ଭରଦ୍ୱାଜ ମିଶ୍ର ତା'ର ଉତ୍ତର ଦେଇଦିଅନ୍ତୁ, ତାପରେ ଆସିବା। ସୁକ୍ତ ଭରଦ୍ୱାଜ ମିଶ୍ର ଯାହା ସରୋଜ ସାମଲ କହିବା କଥା, ଯଦି କେନ୍ଦ୍ର ସ୍ତରରେ ମୋଦିଙ୍କ ବା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ସବୁକିଛି ରହୁଛି, ତେବେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହୁଛି। ଯେ ଯଦି ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତାଙ୍କୁ ସେତେବେଳେ କୁହାଗଲା ଯେ ଆପଣ ଆଙ୍କରଙ୍କ କଥା ଶୁଣୁନାହାନ୍ତି, ତାଙ୍କ ନିର୍ଦ୍ଦେଶ ମାନୁନାହାନ୍ତି, ଆଉ ସେ ସୋର ଯାହା ଗାଇଡ୍ଲାଇନ୍ ଅଛି ତାକୁ ଫଲୋ କରୁନାହାନ୍ତି, ତେଣୁକରି ଆପଣଙ୍କର ଯଦି ଇଚ୍ଛା ଅଛି ଆପଣ ସୋକୁ ଛାଡିକି ଯାଇପାରିବେ, ତାର ଇମିଡିଏଟଲି ପରେ ଯଦି ସେଇ NDTV ଗୋଟେ କମ୍ପାନୀ ଉପରେ ଏତେ ପ୍ରକାରର ନିୟନ୍ତ୍ରଣ ଲଗେଇ ଦିଆଗଲା, ଏତେ ପ୍ରକାରର ରେଡ୍ କରାଗଲା ତାଙ୍କୁ, ଏତେ ହଇରାଣ କରାଗଲା ତାଙ୍କୁ, ତେଣୁକରି ଆମର ସେଭଳିଆ ଏକ୍ଜାମ୍ପଲ ଓଡ଼ିଶାରେ କେବେ ନାହିଁ କି ହବନି। କିନ୍ତୁ କେନ୍ଦ୍ର ଶାସିତ ଅଞ୍ଚଳରେ ଆପଣ ଦେଖନ୍ତୁ ଯୋଉ ଗୁଡାକ ନ୍ୟାସନାଲ ମିଡିଆ ରହିଲେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡିଛି NDTV ର ଏକ୍ଜାମ୍ପଲ।
କିନ୍ତୁ ଆମର କହିବା କଥା ହଉଛି କଣ ଯେ ମିଡିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ ହିସାବରେ ସମ୍ମାନ ଦିଆଯିବା ଉଚିତ ସେମାନେ ଯୋଉଟା ଦେଖିବେ ତାର ସତ୍ୟ ସେମାନେ ପରିବେଷଣ କରିବେ ଲୋକମାନଙ୍କ ଆଗରେ ଯଦି ସେ ମିଛ ପରିବେଷଣ କଲେ ତା ପାଇଁ ବି ଲ ରହିବା ଦରକାର ସୋସିଆଲ ମିଡିଆରେ ବି ଲୋକମାନଙ୍କୁ ଫ୍ରିଡମ୍ ମିଳିବା ଦରକାର ଯଦି କିଏ ତାକୁ ମିସ୍ୟୁଜ୍ କଲା ତାର ଦୁରୁପଯୋଗ କଲା ତା ପାଇଁ ବି ଲ ରହିବା ଦରକାର କିନ୍ତୁ ଭରଦ୍ୱାଜ ମିଶ୍ର କହୁଥିଲେ ଯେ ତା ତ ନିଶ୍ଚିତ ଭାବରେ ଏକ ବିତର୍କିତ ପ୍ରସଙ୍ଗ କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରସଙ୍ଗ ହେଲା ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆକୁ ଗୋଟିଏ ଦିନ ଛାଡ଼ିବା ବା ସୋସିଆଲ ମିଡିଆରୁ ଦୂରେଇ ରହିବା ଏବଂ ତା ପରବର୍ତ୍ତୀ ସମୟରେ ସେ ମହିଳାଙ୍କ କଥା ଉଲ୍ଲେଖ କଲେ ଏଇଠି ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡିଆର ବ୍ୟବହାର ଯାହା ପୂର୍ବରୁ ଥିଲା ଭାରତରେ ବହୁଳ ମାତ୍ରାରେ ବଢ଼ିଲାଣି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଷ୍ଠୀ ତାକୁ କେଉଁଠି ନା କେଉଁଠି ଏକ ନିର୍ଦ୍ଦିଷ୍ଟ ଉପାୟରେ ମଧ୍ୟ ବ୍ୟବହାର କରୁଛନ୍ତି ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ଅବିନାଶ ବାବୁ ଶତ ପ୍ରତିଶତ ଏକମତ ହେବି ସୋସିଆଲ ମିଡିଆର ବ୍ୟବହାର ବ୍ୟାପକ ଭାବରେ ବଢ଼ିଛି ସମଗ୍ର ଦେଶରେ କାରଣ ଟେକ୍ନୋଲୋଜିକାଲ ଲିଟ୍ରେସି ବଢ଼ୁଛି ଟେକ୍ନୋଲୋଜି ପ୍ରତି ଲୋକଙ୍କର ଆକ୍ସେସିବିଲିଟି ବଢ଼ୁଛି ତେଣୁ ସୋସିଆଲ ମିଡ଼ିଆର ବ୍ୟବହାର ବଢ଼ୁଛି ଆଉ ଯେଉଁଠି ବ୍ୟବହାର ହୁଏ ସେଇଠି ହିଁ ଅପବ୍ୟବହାରର ସମସ୍ତ ପସିବିଲିଟି ଥାଏ ସମ୍ଭାବନା ଥାଏ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ପଥ ଆପଣେଇଛନ୍ତି ବିଜେପିର ମୁଁ ବିଶେଷ ଭାବରେ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେହେତୁ ସେ ଦଳରୁ କେଉଁଠି ନା କେଉଁଠି ନିର୍ବାଚନ ଲଢ଼ିଥିଲେ ବିଜେପିର ଯେଉଁ ହେଟ୍ରେଡ୍ ସ୍ପିଚ୍ ଯେଉଁ ନେତାମାନେ ଦେଇଛନ୍ତି ପୂର୍ବରୁ ବା ଯେଉଁମାନଙ୍କର ବିରୋଧରେ ଏଭଳି ଅଭିଯୋଗ ଆସୁଛି ସେମାନେ ବିରତ ରହିବେ ଏକ ବଡ଼ ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି ନାଇଁ ଦେଖନ୍ତୁ ଅବିନାଶ ବାବୁ ଯେଉଁ ଦଳର ଲୋକ ସବୁ ଦଳର କିଛି ନେତା ଅଛନ୍ତି ଯେଉଁମାନେ ହେଡ୍ ସ୍ପିଚ୍ ଦିଅନ୍ତି ବିଲକୁଲ ହେଡ୍ ସ୍ପିଚ୍କୁ ଆମେ ସବୁବେଳେ ଘୃଣା କରୁ ଯେ ହେଡ୍ ସ୍ପିଚ୍ ଦେଉଥିବା ଲୋକକୁ କେହି କେବେ ହେଲେ ଆଦର୍ଶ ହିସାବରେ ଭାବିବନି ବିଲକୁଲ ତେଣୁ ଯେକୌଣସି ଦଳର ନେତା ହେଡ୍ ସ୍ପିଚ୍ ଲାଗି ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛି ନିଶ୍ଚିତ ତା ଉପରେ ଅଙ୍କୁଶ ଲାଗିବା ଦରକାର ସେଥିପାଇଁ ନିୟମ ଆସିବା ଦରକାର ଠିକ୍ ଅଛି ଉକ୍ତ ପାଣ୍ଡବ ଲାଷ୍ଟ କମେଣ୍ଟ ଆପଣଙ୍କର ଦେଇଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଏଇ ସୋସିଆଲ ମିଡ଼ିଆକୁ ନେଇ ରାଜନୀତି ଅଧିକ ହେଉଛି ନାଇଁ ସୋସିଆଲ ମିଡ଼ିଆକୁ ନେଇକରି ଶୁଣନ୍ତୁ ସୋସିଆଲ ମିଡ଼ିଆର ଆବଶ୍ୟକତା ଅଛି ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଉପରେ ସରକାରଙ୍କର ପ୍ରଭାବ ଏବଂ ନିୟନ୍ତ୍ରଣ କଥା ଉଠୁଛି ସେତେବେଳେ ଅଲ୍ଟରନେଟିଭ୍ ମିଡ଼ିଆ ହିସାବରେ ସୋସିଆଲ ମିଡ଼ିଆର ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି ଏବଂ ସେଇଟା ରହିବା ଦରକାର କିନ୍ତୁ ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯଦନ୍ତୁ ଅମିତ ଶାହା କହିଲେ ଯେ ଯେଉଁମାନେ ହେଡ୍ ସ୍ପିଚ୍ ଦେଉଛନ୍ତି ସେମାନଙ୍କ ଗୋଟେ ଲେସନ୍ ଦେବା ପାଇଁ ବା ତାଙ୍କ ଉପରେ ଅଙ୍କୁଶ ଆଣିବା ପାଇଁ ହେଉଛି ଯେଉଁମାନେ ଏକଥା କହୁଥିଲେ ବୋଲି ଅମିତ ଶାହା ନିଜେ ଉଦ୍ବୋଧ କଲେ ବୋଲି କୁହାଯାଉଛି ତାଙ୍କୁ ଆମେ ଆଜି ଦେଖିଲୁ ଯେ ଯେ ଜେଲ୍ ଯିବା କଥା ଯାହାଙ୍କ ଉପରେ ଆକ୍ସନ୍ ହେବା କଥା ତାଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ଦିଆଗଲା ଟ୍ୟାକ୍ସ ପେୟର୍ସ ପଇସାରେ ସେ ବର୍ତ୍ତମାନ ୱାଇ ପ୍ଲସ୍ ସିକ୍ୟୁରିଟି ପାଇବେ ତେଣୁ କଥନୀ ଅର୍ କର୍ଣ୍ଣିବ ବହୁତ ଆଚରଣ ଉଚ୍ଚାରଣ ଭିତରେ ଏତେ ତଫା ଯେ ଲୋକ ଆଜ୍ଞାଙ୍କୁ କୌଣସି ଆସ୍ଥା ବିଶ୍ୱାସକୁ ନେବା ପାଇଁ ପ୍ରସ୍ତୁତ ନୁହଁ ଠିକ୍ ଅଛି ଅନେକ ଅନେକ ଧନ୍ୟବାଦ ସମୟ ହୋଇଯାଇଛି ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ ଭରଦ୍ୱାଜ ମିଶ୍ର ଅମୀୟ ପାଣ୍ଡବ ସରୋଜ ସାମଲ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ଯାହା ବିତର୍କର ବିଷୟ ଥିଲା ମୋଦି ଏଟ୍ ସୋସିଆଲ ମିଡ଼ିଆ 8 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ ମାର୍ଚ୍ଚ 8ରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିବେ କି ଏବଂ ଦ୍ୱିତୀୟ କଥା ହେଲା ସୋସିଆଲ ମିଡ଼ିଆରୁ ଦୂରେଇ ରହିବା ପଛର କ'ଣ ରହିଛି କାରଣ ତାର ଖୁଲାସା କରିବେ କି ଏବଂ ମହିଳାଙ୍କ ସମ୍ମାନାର୍ଥେ ବା ସୋସିଆଲ ମିଡ଼ିଆର ବ୍ୟବହାର କରିବେନି ବୋଲି ରବିବାର ଦିନ ଯାହା ପୂର୍ବର ଟ୍ୱିଟ୍ ଥିଲା ଏବଂ ଆଜି ଯାହା ଟ୍ୱିଟ୍ ରହିଛି ଏ ପ୍ରେରଣାଦାୟୀଙ୍କର କାହାଣୀ କ'ଣ ତା ବି ଆମେ ରବିବାର ଦିନ କେଉଁଠି ନା କେଉଁଠି ଜାଣିବାକୁ ପାଇବା ସମୟ ହୋଇଯାଇଛି ଆଲୋଚନା କରିଛନ୍ତି।